ନମସ୍କାର। ପତିତ ପାବନ ଯାତ୍ରା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ଆପଣଙ୍କୁ କରୁଛି। ଚାଲିଛି ଘୋଷଯାତ୍ରା, ଚାଲିଛି ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ଏବଂ ତତ୍ସହିତ କେବଳ ପ୍ରସାରଣ ଦେଖୁନାହାନ୍ତି, ତତ୍ସହିତ ପ୍ରଶ୍ନର ଉତ୍ତର ଦେଇ ସୁନା ମୋହର ଜିତିବାର ମଧ୍ୟ ସୌଭାଗ୍ୟ ଅର୍ଜନ କରୁଛନ୍ତି। ତ ପ୍ରଶ୍ନ ନମ୍ବର 7 ଆମେ ଆପଣଙ୍କ ପାଇଁ ଆଣି ଆସିଥିଲୁ, ନନ୍ଦୀଘୋଷ ରଥରେ କେତୋଟି ଚକ? ତାର ସଠିକ୍ ଉତ୍ତର ହେଉଛି 16ଟି ଚକ। ଆଉ ଯେଉଁ ବିଜେତା ଜଣକ ସଠିକ୍ ଉତ୍ତର ଦେଇଛନ୍ତି ତାଙ୍କ ନାଁ ହେଉଛି ଧନେଶ୍ୱର ସୁନ୍ଦର ରାୟ। ପୁରୀରୁ ଧନେଶ୍ୱର ସୁନ୍ଦର ରାୟ ପ୍ରଶ୍ନ ନମ୍ବର 7ର ସଠିକ୍ ଉତ୍ତର ଦେଇ ସୁନା ମୋହର ବା ଗୋଲ୍ଡ କଏନ୍ ଜିତିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆପଣମାନେ ମଧ୍ୟ ଆମର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, କୁଇଜ୍ରେ ସାମିଲ ହୁଅନ୍ତୁ ଏବଂ ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୁଅନ୍ତୁ ଏବଂ ଗୋଲ୍ଡ କଏନ୍ ଜିତନ୍ତୁ। କେବଳ ଅର୍ଗସ୍ ଟିଭିରେ ଆପଣ ଦେଖନ୍ତୁ ରଥଯାତ୍ରାର ସିଧା ପ୍ରସାରଣ, ଧାରା ବିବରଣୀ ଶୁଣନ୍ତୁ ଏବଂ ଅର୍ଗସ୍ ଆପ୍ ମାଧ୍ୟମରେ ଯାଇ ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତା ସହିତ ଜିତନ୍ତୁ ଗୋଲ୍ଡ କଏନ୍।